উপরে পাই ঝরনা করে আত্মহত্যা করেছি। তুমি ମୋ ରାଧା ମତେ ଛାଡି କେବେ ଯାଇପାରିବନି। ନାଇଁ ତମେ ମିଛ କହୁଛ, ମୋ ବୋଉର କିଛି ହବନି, କିଛି ହବନି। ମିଛ କହୁଛ ତୁ, ମିଛ କହୁଛୁ। ବାବୁ ନିଶ୍ଚୟ କିଛି ତୁମେ ଭୁଲ ଦେଖିଛ। ମୋ ମନ କହୁଛି ମୋ ରାଧା ବଞ୍ଚିଛି, ସେ ଏତେ ଶୀଘ୍ର ଆମକୁ ଛାଡି ଯାଇପାରିବନି। ମୋ ରାଧା କୁଆଡେ ଯାଇପାରିବନି। ମିଛ କହୁଛୁ, ମିଛ କହୁଛୁ ତୁ। ନାଇଁ ନିଜେ ମୁଁ ମୋ ଆଖିରେ ଦେଖିଛି। ତାକୁ ବହୁତ ଉଦ୍ୟମ କରୁଥିବା ବେଳେ ମୁଁ ବଞ୍ଚାଇବାକୁ ମଧ୍ୟ ଅନେକ ଚେଷ୍ଟା କରିଛି, କିନ୍ତୁ ଝରଣା ଶୋଏ ସେ କୁଆଡେ ଭାସିଗଲା ଯେ ମୁଁ ତାକୁ ବଞ୍ଚାଇ ପାରିଲି। ଏ ମାମା ମୋ ରାଧା କଣ ସତରେ ମତେ ଅଧ ବାଟରୁ ପର କରି ଚାଲିଗଲା? ନା ସେ ଯେଉଁଠି ଥାଉ ନା କାହିଁକି ଏ ବଞ୍ଚିର ବଞ୍ଚି ଶୁଣିଲେ ସେ ନିଶ୍ଚୟ ପାଗଳ ପରି ମୋ ପାଖକୁ ଦୌଡ଼ି ଆସିବ। ହଁ ହଁ ନିଶ୍ଚୟ ଦୌଡ଼ି ଆସିବ। ଆରେ ଆରେ ତୁ ଟିକେ ଚୁପ୍ ହେଇଯା। ଆରେ ତୁ ଟିକେ ଧୈର୍ଯ୍ୟ ଧର। ହଁ ସେ ନିଶ୍ଚୟ ପଳେଇ ଆସିବ। ମାମା ଆଉ ସେ ଫେରିବନି। ଯେତେ କରି ମୋ ନିଜକୁ ବୁଝାଇ ପାରିବି ଲୋ ମାମା, ମୋ ରାଧା ଆଉ କେବେ ଫେରିବନି। ସେ ମତେ ଠକିଦେଲା। ଆଉ ମୁଁ ଯିବି ମୋ ରାଧାକୁ ଖୋଜିବାକୁ ଯିବି। ମୁଁ ବି ସେ ଝରଣାକୁ ଦେଇ ପଡିବି। ଏ ମାମା ଆଜି ସାବିତ୍ରୀ ଓଷା, ମୁଁ ଫେରିବାରୁ ଟିକେ ଡେରି କରିଦେଲି ତ ସେଇଥିପାଇଁ ସିଏ ମତେ ଅଭିମାନ କରି ମୋଠୁ ଦୂରେଇ ଗଲା। ଏ ମାମା ତୁ କହୁନୁ ସିଏ ସିନା ଅଭିମାନ କରି ମୋଠୁ ଦୂରେଇ ଗଲା, ହେଲେ ବଞ୍ଚି ରାଧାକୁ ଛାଡି କଣ ବଞ୍ଚି ପାରିବ? ତୁମେ ଭାଙ୍ଗି ପଡିଲେ ଚଳିବ? ତୁମେ ଯଦେନ୍ତୁ ବଂଶୀ ବାବୁ, ଆମେ ସମସ୍ତେ ମିଶି ରାଧାକୁ ଖୋଜିବା। ମୋ ରାଧା ଫେରିବ। ମୋ ରାଧା ଯଦି ନ ଫେରିବ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବ କିଏ? ରାକ୍ଷୀ ପାଉଣା ପାଇଁ କଳି କରିବ କିଏ? ରାଧା ହଜିଗଲା ଅଧା ବାଟରେ। ଏ ବଂଶୀ ଏ ରାଧା ତ ହଜିଗଲା, ତୁ ଆଉ କାହିଁକି ରହିବୁ? ଆରେ ତୁ ବି ହଜି ଯା। ଆରେ ଯା। বংশী কাহা পাই বাজিব সে? এইটা অভিশপ্ত বংশী মামা। রাধা গলা পরে সে তার স্বর লয় তাল সবু হজাই দেখি। দেখিবু মামা দেখিবু। বাজু নীলা মামা।
ବ୍ୟସ୍ତ ହେଲି ବଂଶୀ ବାବୁ ମୋ ମନ କହୁଛି ମୋ ରାଧା ଫେରିବ ମୁଁ ତାକୁ ଫେରାଇ ଆଣିବି ମୁଁ ବଂଶୀ ସହ ପୁଣି ମିଳନ କରିବି ହଁ ମୋ ରାଧାକୁ ଖୋଜିବି ମୋ ରାଧାକୁ ଖୋଜିବି ଏ ରାଧା ତମେ କୁଆଡେ ଥକି ଦେଇ ଚାଲିଗଲ ଆରେ ସେଦିନ ପୁରା ମତେ କଥା ଦେଇଥିଲ ଏ ଜନ୍ମ ନୁହେଁ 7 ଜନ୍ମ ଯାଇ ଆମେ ଏକାଠି ରହିବା ଆଜି ଆଜି ନିଜ ବାଟ କାଟି ଦେଇ ମତେ ଛାଡି କେମିତି ଚାଲିଗଲ ନା ମୁଁ ଯିବି ମୋ ରାଧା ପାଖକୁ ଯିବି ହଁ ଯିବି अरे जारी मो बच्ची का चली जाऊती दादा भाई जब इसी किसी को ना भूल करी बसे तू जा मो बच्ची को अटका रे मो बच्ची को अटका ଆପଣ ବ୍ୟସ୍ତ ହୁଅନ୍ତୁନି କଣ? ମୁଁ ବଞ୍ଚିର କିଛି ହେବାକୁ ଦେବିନି ମୁଁ ତାକୁ ନିଶ୍ଚୟ ଫେରାଇ ଆଣିବି ଆପଣ ବ୍ୟସ୍ତ ହୁଅନ୍ତୁନି ମୁଁ ଏବେ ଆସୁଛି